ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ନିକଟବର୍ତ୍ତୀ ଜୁଆଳିକଟା ଛକ ନିକଟରେ ଶନିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏକ ଘରୋଇ ଆମ୍ବୁଲାନ୍ସ ଗାଡ଼ି ଧକ୍କାରେ ଗୁରୁତର ଥିବା ସାଇକେଲ ଆରୋହୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମର କପିଳ ପିଙ୍ଗୁଆ, ବୟସ 28 ବୋଲି ଜଣାପଡ଼ିଛି। ଏହି ଘଟଣାରେ ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 112/2021ରେ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସକୁ ଜବତ କରିବା ସହ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ଘଟଣାରୁ ପ୍ରକାଶ ଯେ, ତାଳପଦା ଗ୍ରାମର କପିଳ ପିଙ୍ଗୁଆ ଠାକୁରମୁଣ୍ଡା ବଜାରରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ କଟକରୁ ରୋଗୀଙ୍କୁ ଛାଡ଼ି କରଞ୍ଜିଆ ଫେରୁଥିବା ସମୟରେ OD 11 E 8705 number ବିଶିଷ୍ଟ ଏକ ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସି ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଯାଉଥିବା ସାଇକେଲ ଆରୋହୀ କପିଳକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଆମ୍ବୁଲାନ୍ସ ଖସି ପଳାଇଥିବା ବେଳେ ଗ୍ରାମବାସୀ ଗାଡ଼ିକୁ ପିଛା କରି କେନ୍ଦୁଜୁଆଣି ନିକଟରେ ଅଟକାଇ ଠାକୁରମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଠାକୁରମୁଣ୍ଡା ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରିଥିଲେ। ଗୁରୁତର ଆହତ କପିଳଙ୍କୁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଚିକିତ୍ସାଳୟ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କପିଳର ଶନିବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଯାଇଛି। ତେବେ ଦୁର୍ଘଟଣାରେ ମୃତ ହୋଇଥିବା କପିଳ ପିଙ୍ଗୁଆ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତା ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଆପଣଙ୍କ ନାଁ? କୀର୍ତ୍ତନ ପୁଞ୍ଜା। ଘର? କ'ଣ କହିବେ ଯେ ଆପଣଙ୍କର କାଲି ଜଣେ ପୁଅକୁ ଆମ୍ବୁଲାନ୍ସ ଧକ୍କା ଦେଇଛି, ସେ ବି ମୃତ୍ୟୁବରଣ କରିଛି, ଏ ବାବଦରେ କ'ଣ ସରକାରକୁ ଦାବି ରଖିବେ? ତାର କିଛି ସାହାଯ୍ୟ ମିଳିବ ଆଜ୍ଞା। ପୁଅକୁ ତ ଧକ୍କା ଦେଇଛନ୍ତି ଆମ୍ବୁଲାନ୍ସ। ମୁଁ ତ ଅର୍ଥ ନେଇ ଗରିବ ଲୋକ ଆଜ୍ଞା। ମୋ ଜମି ନାହିଁ, ବାଡ଼ି ନାହିଁ, ଏ ଘର ଦ୍ୱାର କିଛି ନାହିଁ। ମୁଁ ତ ଖଟି ନାହିଁ, ପତ୍ର ପିଣ୍ଡ ଆଜ୍ଞାକୁ ବଞ୍ଚିଥିଲି, ଆଉ କ'ଣ କରିବି? କ'ଣ ଦାବି ରଖିତେ ଚାହୁଁଛୁ? ମୋ ଛୁଆ ପିଲାକୁ ଦାୟିତ୍ୱ ବହନ ସେମାନେ କରିବେ ଯଦି ତ ଭଲ। ଛୋଟିଆ ଛୁଆ ତା ତ।